ଶୁଣୁଛ? हाँ कौन है? ସେ ଭାଉଜଙ୍କର ଶାଶୁଙ୍କ ଦେହ ଖରାପ ଥିଲା ଆଉ ସିଏ ନେଇକି ଯାଇଥିଲେ ଫଳମୂଳ ଆଉ ସେ ଖାଉନାହାନ୍ତି କାଢି ପକଉଛନ୍ତି ଆଉ। କାଢିବେନି କେମିତି? ଯେତେବେଳେ ଦେହଟା ଭଲ ଥିଲା ସେତେବେଳେ ସିନା ନେଇକି ଦେଇଥିଲେ ଖାଇଥାନ୍ତେ। ପ୍ରତ୍ୟେକ ଝିଅ ଜୋଇଁ ଶାଶୁ ଯେତେବେଳେ ଖାଇବ ନେଇକି ଦେବେନି, ଯେତେବେଳେ ନ ଖାଇବ ସେତିକି ଦେବେ। ଆରେ ସିନା ଦେହଟା ଭଲ ରହିଲେ ସେ ଖାଇବ, ଦେହଟା ତ ଭଲ ନାହିଁ ଖାଇବ କେମିତି? ଯେତେବେଳେ ଭଲ ଥିବ କୋଉ ପୁଅ ବୋଉ ଝିଅ ଜୋଇଁ ନେଇକି ପହଞ୍ଚିବେନି। ଯେମିତି ଦେହ ଖରାପ ହେଇଯିବ ନା ମୁଁ ନେଇକି ସେଉ ଅଙ୍ଗୁରୁ ହର୍ଲିକ୍ସ ନେଇକି ଯାଇଥିଲି ମୋ ବାପା ଖାଇଲାନି କି ମୋ ଶାଶୁ ଖାଇଲାନି। ଆରେ ଯେତେବେଳେ ଭଲ ଥିଲା ସେତେ ଦେଲାନି କ'ଣ ଭାଇମାନେ କହୁନାହାନ୍ତି? ଯେତେବେଳେ ଭଲ ଥିବ ବାପା ମା କି ଶାଶୁ ଶ୍ୱଶୁରକୁ ଦେଲେ ସେ ଖାଇବେ। ଆଉ ଯଦି ଦେହ ଖରାପ ଥିବ ସେ କେବେ ଖାଇବେ କି? ଖାଲି ଆପଣ ନେଇକି ଯିବେ କ'ଣ ନା ମୁଁ ନେଇକି ଯାଇଥିଲି ମୋ ବାପା କି ମୋ ଶାଶୁ ଖାଇଲାନି। ଏଇଟା ଗୋଟେ ବାଦଲିଆ କଥା ନୁହେଁ କି? ଯଦି ମୋ କଥାଟା ଆପଣମାନଙ୍କୁ ଭଲ ଲାଗୁଛି ଲାଇକ୍ ସେୟାର କମେଣ୍ଟ କରି ଜଣାଇବେ। ଏଇଟା ହିଁ ନିରାଟ ସତ କଥା। ଆଉ ଯିଏ ରାଗିବା ଲୋକ ସିଏ ରାଗିବ, କାରଣ ଦେହକୁ ବାଧିବ।